ଆଜି ବଗଡ଼ା ଧର୍ମଶାଳା ବିଷୟକୁ ନେଇକି ପୁରୀରେ ଗୋଟେ ଅନଲାଇନ୍ ପେଟିସନ୍ ଜନଜାଗୃତି ଆଉ ଜନଭାବନାକୁ ନେଇକି ଆମେ ଲଞ୍ଚ କରିବୁ। ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତି ତାକୁ ଲଞ୍ଚ କରିବେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ ବଗଡ଼ା ଧର୍ମଶାଳାର ଦୁଇଟା ପକ୍ଷ ରହୁଛି। ଗୋଟେ ପକ୍ଷ ହେଉଛି ଆଇନସମ୍ମତ ପକ୍ଷ, ଲିଗାଲ୍ ପକ୍ଷ, ଆଉ ଦ୍ୱିତୀୟ ପକ୍ଷଟା ହେଉଛି ଜନଭାବନାର ପକ୍ଷ। ଆପଣଙ୍କ ବାପା ମାଆ, ଆମ ବାପା ମାଆ ସମସ୍ତେ ଯେତେବେଳେ ଛୋଟ ଥିଲେ ସେବେଠୁ ନେଇକି ଏପର୍ଯ୍ୟନ୍ତ ବଗଡ଼ା ଧର୍ମଶାଳା ଓଡ଼ିଆ ସଂସ୍କୃତିର, ଜଗନ୍ନାଥ ସଂସ୍କୃତିର ଗୋଟେ ଅଭିନ୍ନ ଅଙ୍ଗ। ଆମେ ସମସ୍ତଙ୍କ ମନରେ ମଧୁର ସ୍ମୃତି ଅଛି ବଗଡ଼ା ଧର୍ମଶାଳାକୁ ନେଇକି। ଯେଉଁଭଳି ଭାବେ ବେଆଇନ ରୂପରେ ବଗଡ଼ା ଧର୍ମଶାଳାକୁ ଡେମୋଲିସ୍ କରି ଯେଉଁ ପ୍ଲଟ୍ରେ ଜଗନ୍ନାଥ ବିଶ୍ରାମସ୍ଥଳୀର ନିର୍ମାଣ ହେଉଥିଲା ITDC ଅନ୍ତର୍ଗତ, ସେଠି ପ୍ଲଟିଂ ଆଉ ବିକ୍ରି କାରବାର ଚାଲିଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଅନଲାଇନ୍ ପେଟିସନ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆର ଯେଉଁ ପ୍ଲାଟଫର୍ମ ଅଛି, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ଇତ୍ୟାଦି ମାଧ୍ୟମରେ ପୁରା ବିଶ୍ୱରେ ଯେତେ ବି ଆମର ଓଡ଼ିଆ ଭଗିନୀ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କ ମନକୁ ଆମେ ଅଣ୍ଡାଳିବୁ। ଆଉ ତାଙ୍କ ମନ ଭିତରେ ଯେଉଁ ଭାବନା ଅଛି ଜଗନ୍ନାଥ ସଂସ୍କୃତିକୁ ନେଇକି, ତା ବିଷୟରେ ଗୋଟେ ଜନଜାଗୃତ କରିଛୁ। ଦେଖନ୍ତୁ, କଂଗ୍ରେସ ଏବେ କେଉଁଠି ନାହିଁ ଦେଶରେ, ତାଙ୍କର ଯୁଦ୍ଧ ଚାଲିଛି କି ତାଙ୍କର କେନ୍ଦ୍ରରେ ରାଜ୍ୟ ସଭାପତି କିଏ ହେବେ ସେ ଯୁଦ୍ଧରେ ସେମାନେ ଅଛନ୍ତି। ସେଥିପାଇଁ ସେମାନେ ତ ନିଜ ରେଲିଭେନ୍ସ ପାଇଁ ଲଢ଼େଇ ଲଢ଼ୁଛନ୍ତି, ସେ ଜାଣିପାରୁନାହାନ୍ତି ଏପଟେ ଗୋଡ଼ ରଖିବେ ସେପଟେ ଗୋଡ଼ ରଖିବେ। ଆଗ ତାଙ୍କୁ କୁହନ୍ତୁ, ଯାହା ତାଙ୍କୁ ଏ ବିଷୟକୁ ନେଇକି କେଉଁପଟେ ଯିବାକୁ ହେଉଛି ସେ ନିର୍ଦ୍ଧାରିତ କରନ୍ତୁ।